ନମସ୍କାର, ଶ୍ରଦ୍ଧାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଏକ ଚଟପଟା ରେସିପି, ପୁରୀ ପ୍ରସିଦ୍ଧ ମଟର ପାଣିର ବାମ୍ଫ ବା ସୁପ୍। ବିନା ତେଲ ମସଲାରେ ଗୋଟେ ହେଲ୍ଦି ଆଇଟମ୍, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି 6ରୁ 7 ଘଣ୍ଟା ଆଗରୁ କିଛି ମଟରକୁ ଭେଦେଇ ନେଇଛି। ଏବେ ଆମେ ୟାକୁ ପ୍ରେସରକୁ ନେଇଯିବା ସିଝେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ୟାକୁ ପ୍ରେସରରେ ଆଡ଼୍ କରି ନେଇଯାଇଛି। ଏବେ ଆମେ ପ୍ରେସରରେ କିଛି ପାଣି ଦେଇଦେବା ମଟରଟି ସିଝିବା ପାଇଁ। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଏଥିରେ କିଛି ଲୁଣ ଦେଇଦେବା ସିଝିବା ପାଇଁ। ଏବେ ଆମେ କୁକରଟିକୁ ବନ୍ଦ କରିଦେବା। କୁକରଟିର 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମଟରଟିକୁ ଆମେ ବେଶୀ ସିଝେଇବାନି। ବାମ୍ଫ ପାଇଁ ମଟରଟି ଆମର ଗୋଟା ଗୋଟି ରହିବା ଦରକାର ଆଉ ଭିତରୁ ସିଝିଯିବା ଦରକାର। ଦେଖନ୍ତୁ, ଏବେ ଆମେ ପ୍ରେସରଟିକୁ ଖୋଲି ନେବା। ଏବେ ଆମେ କୁକରଟିକୁ ଖୋଲି ନେବା। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆମର ମଟରଟି କେତେ ସିଝିଛି। ଦେଖନ୍ତୁ, ମଟରଟି ମୋର ଏମିତି ଗୋଟା ଗୋଟା ଅଛି ଆଉ ସିଝି ଯାଇଛି। ମଟରଟି ଆମର ବାମ୍ଫ ପାଇଁ ଏମିତି ଗୋଟା ଗୋଟା ହିଁ ରହିବା ଦରକାର। ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ମଟରକୁ ବାହାର କରିନେବା। ଏଇଟା ଥଣ୍ଡା ଦିନରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଗରମା ଗରମ ଚଟପଟା। ଏବେ ଆମେ ମଟରର ପାଣିଟିକୁ ମଧ୍ୟ ନେଇଯିବା। ଦେଖନ୍ତୁ, ଏବେ ମୁଁ ମଟର ପାଣିଟିକୁ ମଧ୍ୟ ନେଇ ଆସିଛି। ଏବେ ଆମେ ଏଥିରେ କିଛି କଟା ପିଆଜକୁ ଆଡ଼୍ କରିନେବା, କିଛି କଟା କାକୁଡ଼ି, କିଛି କଟା ଟମାଟର, 2ରୁ 3ଟା କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର। ଏବେ ଆମେ ଗୋଟେ ଛୋଟ ବାଉଲରେ କିଛି ତେନ୍ତୁଳିକି ନେବା। ଏବେ ଆମେ ତେନ୍ତୁଳିରେ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ତେନ୍ତୁଳିକି ଭଲ ଭାବରେ ଚକୁଡ଼ି ନେବା। ତେନ୍ତୁଳିଟି ଭଲ ଭାବରେ ଚକୁଡ଼ି ହୋଇଗଲେ ଆମେ ସେଥିରେ 2ରୁ 3ଟା କଞ୍ଚା ଲଙ୍କାକୁ ମଧ୍ୟ ଚକୁଡ଼ି ନେବା। ଆପଣ ଚାହିଁଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ସୁପ୍ରେ ଆଡ଼୍ କରିନେବା। ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟା ଖାଇବାକୁ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବିନା ତେଲ ମସଲାରେ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଏଥିରେ କିଛି ଶୁଖିଲା ଲଙ୍କାର ଗୁଣ୍ଡକୁ ନେବା, ଯେଉଁଟାକି ଖାଇବାକୁ ମଧ୍ୟ ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଲ କରି କାଟିକି ଖଣ୍ଡେ ଲେମ୍ବୁ ନେଇଯିବା। ଲେମ୍ବୁ ଦେଲେ ଆମର ଭଲ ବାସ୍ନା ଆସିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଏବେ ତ ଆମର ଏଇଟା ସୁପ୍ଟା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କିଛି ଜିରା ଗୁଣ୍ଡକୁ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯିବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆମର ମଟର ପାଣି ବା ମଟର ବାମ୍ଫ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।